ଆସୁନ୍, ଆଜି ଆମେ ଦୁର୍ଗା ଦର୍ଶନ କରିଯିମା। ଆପଣ ଯେନ୍ ମହାକାଳୀର ମୂର୍ତ୍ତିକେ ଦେଖୁଛନ୍, ଇଟା ବିଲାସପୁର ପାଖେ ଚୋରଭଟ୍ଟିରେ ଥିବା ଚଣ୍ଡିକାଇ ମନ୍ଦିର, ଚଣ୍ଡିଦାଇ ମନ୍ଦିର। ତ ନବରାତ୍ରରେ ଇନୁ ଦୁର୍ଗା ବସେଇଛନ୍। ପାନି ଦେଖୁଥିବେ ଆପଣମାନେ, ଗାଁ ମଝାଥି ପାନି ଭିତରେ ଏଇଟା ଦୁର୍ଗା ବସେଇଛନ୍। ଆଉ ବହୁତ ବଢ଼ିଆ ଲାଗଲା। ନୂଆ କରି ଏଇଟା ଗୋଟେ ଏକ୍ସପିରିଏନ୍ସ ଥିଲା ମୋର୍। ଆଉ ମୁଇଁ ଏନ୍ତା ମାନେ ନାଇଁ ଦେଖିଥି। ଆଉ ଏଇଟା ବହୁତ ପୁରୁଣା ମନ୍ଦିର, ଚଣ୍ଡିଦାଇ ମନ୍ଦିର। ବିଲାସପୁରନୁ ଏଇଟା 40ରୁ 45 କିଲୋମିଟର ଦୂରିଆରେ ଅଛେ, ଚୋରଭଟ୍ଟି କହେସନ୍। ଆଉ ଇନୁ ପାନି ଭିତରେ ଏନ୍ତା ଦୁର୍ଗାକେ ମଣ୍ଡପ ବନାଇକରି ବସା ହେଇଛେ। ଆଉ ତାଙ୍କୁ ଦର୍ଶନ କରି ଯିବାର୍ ଲାଗି ଇନୁ ଡଙ୍ଗାର ବ୍ୟବସ୍ଥା ହେଇଛେ। ଆପଣମାନେ ଦେଖୁଥିବେ, ଇନୁ ବସିକରି ଆପଣମାନେ ରସିର ସହାୟତା ନେଇକରି ଧୀରେ ଧୀରେ ଆପଣ ମଣ୍ଡପ ପାଖକେ ଯାଇକରି ଦେବୀଙ୍କର ଦର୍ଶନ କରିପାରବେ। ବହୁତ ବଢ଼ିଆ ବ୍ୟବସ୍ଥା ହେଇଛେ ଆଉ ବହୁତ ଆକର୍ଷଣୀୟ ବ୍ୟବସ୍ଥା, ଯେନ୍ଟା କହେସନ୍ କି ବହୁତ ଆକର୍ଷକ ଲାଗଲା ତାଙ୍କର ବ୍ୟବସ୍ଥାଟା। ମୁଇଁ ତ ଡରୁଥିଲି ଦର୍ଶନ କରି ଯିବାର୍ ଲାଗି, କିନ୍ତୁ ଫିର୍ ଯାଇଛେ ଦର୍ଶନ କରବାର୍ ଲାଗି ବୋଲିକିରି। ତ ଆପଣ ଦେଖୁଥିବେ, ଇନୁ ରସି ଗୋଟେ ବନ୍ଧା ଯାଇଛେ ସେନୁ ହିଁ ତ। ଆଉ ସେ ରସିର ସହାୟତାରେ ଆପଣମାନେ ମଣ୍ଡପ ତକ୍ ଯିବେ। ତ ଆମେ ଫିର୍ ବସଲୁ ଇନୁ ଆଉ ଦେବୀଙ୍କର ଦର୍ଶନ କରବାର୍ ଲାଗି ବୋଲି ମନ୍ଦିର ଉଠିଲୁ ଆଉ ଡଙ୍ଗାରେ ବସିକରି ଏଇଟା ଯାଉଛୁ ଆଉ ମନ୍ଦିର ଦର୍ଶନ କରବାର୍ ଲାଗି, ଦେବୀକେ ଦର୍ଶନ କରବାର୍ ଲାଗି। ମଣ୍ଡପରେ ଯେନ୍ ବିଜେ କରିଛନ୍, ମୁଖାକେ ନୁହେଁ ବାବୁ ଖୋଲା बैठ ଯାଏ ତାଲ୍ ଚୁପଚାପ। ଇହାଦେ ତ, କାରଣ ପୂଜା ନୁହେଁ ହୁଏତାଲ୍, ଦେବୀଙ୍କର ପୂଜା ଅର୍ଚ୍ଚନା ହେବା। ତାପରେ ମଣ୍ଡପରେ ଯେନ୍ ଦେବୀଙ୍କର ପ୍ରତିମାକେ, ମୂର୍ତ୍ତିକେ ଅନା ହେଇଛେ, ତାରପରେ ତାଙ୍କର अभी सामान है, वजन है ना। ଖୋଲା ଯିବା, और ये ପ୍ରତିମାକେ बच्चे बच्चे ଦର୍ଶନ लोग ऐसे କରାହେବା। कर देते हैं। ତ ତାର ଆଗନୁ ଆମେ ଏଇଟା ଯାଉଛୁ ଦେବୀଙ୍କର ଦର୍ଶନ କରବାର୍ ଲାଗି। ଆପଣ ଦେଖୁଥିବେ, ଏଇଟା ସେ ମନ୍ଦିର ଆଉ ଏଇଟା ମଝାମଝି ପାନି ଭିତରେ ଗାଁର ତାଲାବ, ଯେନ୍ଟାକି ବନ ବନ ଭିତରେ ଭିତରେ ମଝିରେ ମଣ୍ଡପ ବନା ହେଇଛି ଆଉ ସେନ ଦେବୀଙ୍କୁ ରଖାଯାଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ, ବହୁତ ଆକର୍ଷଣୀୟ ପରିବେଶ, ବହୁତ ବଢ଼ିଆ ଲାଗଲା। ମୋର ପହଲା ଏକ୍ସପିରିଏନ୍ସ ଥିଲା ଏଇଟା, ନୂଆ ଅନୁଭୂତିଟି ଥିଲା। ଆଉ ଏଇଟା ଛତିଶଗଡ଼ ତାଗାରେ ଯେତେବେଳେ ତାଙ୍କର ସ୍ପୋର୍ଟସ ଟିଚରରେ ମାନେ ଭର୍ତ୍ତି ହେଲା, ତ ଆମେ ଚୋରଭଟ୍ଟିରେ ଇନୁ ଜାଗା ନେଇକରି ରହିଲୁ। ଆଉ ଇନୁ ପହଲା କରି ଦୁର୍ଗା ମାଙ୍କର ଦଶହରା ମୁଇଁ ଦେଖିପାରିଛେ, ନୂଆ ଚପଲ ଅନୁଭୂତି के ଯେନ୍ଟା। ପହନ ଆପଣମାନେ ଦେଖୁଛନ୍, ସମସ୍ତେ ସେନୁ ପୂଜା ଅର୍ଚ୍ଚନା କରବାର୍ ଲାଗି ଜୁଟି ରହିଛନ୍। ପଣ୍ଡିତଜୀ ବି ଅଛନ୍ ସେନୁ, ପୂଜାରୀ ବସିଛନ୍। ଆଉ ଆମେ ତାରପରେ ଗଲୁ ଆଉ ମାଙ୍କର ପୂଜା ଅର୍ଚ୍ଚନା ହେବା, ତାପରେ ଯାଇକରି ତାଙ୍କର ମୁହଁ ଖୋଲା ଯିବା। ଆଉ 9 ଦିନ ତକ ମା ଇନୁ ରହିବେ ଆଉ ବିଜୟା ଦଶମୀରେ ତାଙ୍କର ବିସର୍ଜନ କରାଯିବ। ସବୁ ପୂଜା ଅର୍ଚ୍ଚନା ବିଧି ବିଧାନରେ ହେଲା ପରେ। ଆପଣ ଦେଖୁଥିବେ, ସେଠି ମନ୍ଦିର ଅଛି ଆଉ ଇନୁ ମାଙ୍କର ପ୍ରତିମା ଅଛି। ଆଉ ଆପଣ ଦେଖିପାରୁଥିବେ, ମନ୍ଦିର ଅଛି ଆଉ ଏଇଟା ମନ୍ଦିର ଭିତରେ ମାଙ୍କର ଅଖଣ୍ଡ ଦୀପ ସବୁବେଳେ ଜଳୁଛି। ଆଉ ମାଙ୍କର ଦର୍ଶନ କରବାର୍ ଲାଗି ଆଖର ପାଖର ଗାଁର ବହୁତ ଲୋକ ଇନକେ ଆସୁଛନ୍ ଆଉ ମାଙ୍କର ଦର୍ଶନ କରି କରି ତାଙ୍କର ମନସ୍କାମନା ପୂରଣ କରବାର୍ ଲାଗି। ବିନତି କରି କରି ଯାଉଛୁ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ନିଶ୍ଚୟ ଥରେ ଏଇ ଜାଗାକେ ଆସିବେ। ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ବହୁତ ସୁନ୍ଦର ଦୁର୍ଗା ପୂଜା ମନାଯାଇଛି ଏଥର। ଆପଣମାନେ ନିଶ୍ଚୟ ଥରେ ଏନ୍କେ